ଏକ ସମୟରେ ଗୋଟେ ସୁନ୍ଦର ଗାଁଟେ ଥିଲା। ସେ ଗାଁରେ ଜଣେ ମା ପୁଅ ରହୁଥିଲେ ସାଙ୍ଗ ହେଇକି, ଆଉ ତାଙ୍କର କେହି ନଥିଲେ। ସେ ଗାଁରେ ସମସ୍ତେ ଘର କରି ରହିଥିଲେ, କିନ୍ତୁ ସେ ମା ପୁଅ ଗୋଟେ ଗଛରେ ଟ୍ରି ହାଉସ୍ ଭଳିଆ ଗୋଟେ ଘର କରିକି ରହିଥିଲେ। ମା ପୁଅ ବହୁତ ଗରିବ, ତାଙ୍କର ଆଉ କେହି ନଥିଲେ। ପାଇଲେ ଖାଆନ୍ତି, ନ ପାଇଲେ ଖାଆନ୍ତିନି, ଓ ସେମିତି ଉପାସ କରିକି ରହିଯାଆନ୍ତି। ମା ଯାଏ ସମସ୍ତଙ୍କ ଘରେ ଘର କାମ କରି ଘର କାମ କରିକି ପାଇଟି କରିକି ଚଳେ। ଯାହା ଆଣେ ମା ପୁଅ ଖାଇକି ଶୁଅନ୍ତି। ଆଉ ପୁଅ ଗାଁ ଲୋକଙ୍କର ଗାଈ ମାନଙ୍କୁ ନେଇ ଗାଈ ପାଳି ଯାଏ ଡେଲି, ମାନେ ସବୁଦିନ ଗାଈ ପାଳି ଯିବ, ତାପରେ ଗାଈ ଚରେଇ ଆଣିବ, ଯାହା ମିଳେ ମା ପୁଅ ଚଳିଯାଆନ୍ତି। ଦିନେ କଣ ହେଇଛି, ଗାଈ ପାଳି ନଉ ନଉ ସେ ପୁଅଟା ନାଁ ଗୋପାଳ ଥିଲା। ଗୋପାଳ କଣ କରିଛି, ଦିନେ ଗାଈ ପାଳିକୁ ଛାଡ଼ି ଦେଇ, ମାନେ ଖରା ଜୋରରେ ହଉଛି, ତ ଗଛ ଛାଇରେ ଶୋଉ ଶୋଉ ତା ଆଖି ଲାଗିଯାଇଛି। ତା ଉଠି ଦେଖେ ତ ଗୋଟେ ମାନେ ବାଛୁରୀ ହଜି ଯାଇଛି। ସେ ସେଠୁ କଣ କଲା ନା, ତାକୁ ଖୋଜିଲା ସେଇ ଯୋଉଠି ଆଖପାଖରେ ସବୁ ଜଙ୍ଗଲରେ ଖୋଜିଲା, କିନ୍ତୁ ପାଇଲାନି। ସେଠୁ ସ୍ଥିର କଲା ନଈ ସେପଟରେ ଯୋଉ ଜଙ୍ଗଲ ଅଛି ସେପଟକୁ ଯାଇ ଖୋଜିବ, କିନ୍ତୁ ସେ ଜଙ୍ଗଲକୁ କେହି ଯାଆନ୍ତିନି, ସମସ୍ତେ ଡରନ୍ତି। ଗୋପାଳକୁ ବି ବହୁତ ଡର ଲାଗୁଥିଲା ସେ ନଈ ସେପଟକୁ ଯିବାକୁ, ସେ ଜଙ୍ଗଲକୁ। କାହିଁକିନା ଗାଁ ଲୋକମାନଙ୍କ ଠାରୁ ଶୁଣିଥିଲା ସେଠି ଗୋଟେ ବହୁତ ବଡ଼ ପିଶାଚିନୀ ରହେ। ସିଏ ଆଉ କଣ କରିବ, ବାଧ୍ୟ ହେଇକି ବାଛୁରୀ ପାଇଁ ଗଲା ଖୋଜିବାକୁ। ବହୁତ ସମୟ ଖୋଜିଲା ପରେ ଦେଖିଲା ଗୋଟେ ବଡ଼ ଗଛଟେ, ପୁରା ବିରାଟ ବଡ଼ ଗଛ। କୋଉ ଗଛରେ ମାନେ ଫଳ ଫଳେ, କିନ୍ତୁ ସେ ଗଛରେ ସବୁ ଡାଳରେ କିନା ପୁରା ମଣ୍ଡା ପିଠା ଖାଲି ଭର୍ତ୍ତି ହେଇଛି। ଆଉ ଗୋପାଳକୁ ତ ବହୁତ ବୁଲି ବୁଲିକି ହାଲିଆ ଲାଗିଲାଣି। ସିଏ ସେଠୁ କଣ କଲା ନା, ସେ ଗଛରେ ଚଢିକି ବସି ଗୋଟେ ପରେ ଗୋଟେ ମଣ୍ଡା ପିଠା ଖାଇ ଚାଲିଲା। ଓ କି ସୁଆଦ! କୋଉଥିରେ ଆଳୁ ମଣ୍ଡା, କୋଉଥିରେ ବିରି ମଣ୍ଡା। ପେଟ ଭରିଗଲା ପରେ ସେ ତାକୁ ନିଦ ଲାଗିଲା, ସେ ସେଠି ଶୋଇପଇଲା। ଆଉ ସଞ୍ଜ ବି ହେଇଯାଇଥିଲା, ଆଉ ଘରକୁ ଯିବାକୁ ରାତିରେ ତାକୁ ଡର ମାଇଲା, ତ ସେ ସେଇଠି ଶୋଇପଇଲା ଗଛ ଡାଳରେ। ତା ପରଦିନ ସକାଳୁ ସିଏ ଦେଖେ ତ ଗୋଟେ ବୁଢୀ ମାଉସୀ, ହନ୍ଧୁଣୀ ମାଉସୀ ବାଡି ଧରି ଚାଲୁଥାଏ। ସେ ସେଇପଟେ ଗଲା, ତା ଗଛ ତଳକୁ ଆସିକି ସେ ବୁଢୀ ମାଉସୀ ତାକୁ ଡାକିଲା, ଏ ପୁଅ, ମତେ ବହୁତ ଭୋକ, ମୁଁ 3-4 ଦିନ ହେଲାଣି କିଛି ଖାଇନି ବାପା, ମତେ ପିଠା ଖଣ୍ଡେ ଆଣିକି ଦେ। ଗୋପାଳ ସେଠୁ କଣ କଲା ନା, ଦୟା ପାଇକି ସେ ପିଠା ଗୋଟେ 2-4ଟା ପିଠା କଣ କଲା ନା, କହିଲା ମାଉସୀ ତ କାନି ଦେଖା, ମୁଁ ପକଉଛି। ସେ ବୁଢୀ ମାଉସୀ ରାଗିଗଲା ମନେ ମନେ, କହିଲା ର ପୁଅ ତତେ ଦଉଛି। କହିଲା କଣ ନା, ପକଉଛି। ମନେ ମନେ ଏତକ କହିଲା, ତାପରେ ସେଠୁ ଆକ୍ଟିଂ କଲା ଆଉ ଅଭିନୟ କଲା ଆଉ। କହିଲା ବାପାରେ, ମତେ ତ ଦୁଶୁନାହିଁ, ତୁ ପକେଇବୁ ପିଠା କୋଉଠି ପଡିବ, ତୁ ଛୁଆ ଲୋକ, ଆଉ ମତେ ହାତରେ ଆଣିକି ଟିକେ ଦେଇଯା। ଗୋପାଳ କହିଲା ମାଉସୀ ତୁ କାନି ଦେଖା, ମୁଁ ପକଉଛି। ସେଠୁ ବୁଢୀ ଆଉ କିଛି ବାଟ ନ ପାଇକି କାନି ଦେଖେଇଲା। ଜାଣିକିରି ଗୋପାଳ ଯେତେବେଳେ ପିଠା ପକେଇଲା, ସେ ଜାଣିକିରି କାନିକି ଘୁଞ୍ଚେଇ ଦେଲା, ଆଉ ପିଠା ତଳେ ପଡିକି ଧୂଳି ହେଇଗଲା। ସେଠୁ ତାର ଦେଖିଲୁ ତ ପୁଅ, ପିଠା ପଇଲାନି, ତୁ ମତେ ହାତରେ 2ଟା ଆଣିକି ଦେ। ଗୋପାଳ ସେଠୁ ବାଧ୍ୟ ହେଇକି ପିଠା ଆଣିକି ଦେଲା। ପିଠା ଆଣିକି ଯେମିତି ତା ହାତକୁ ଦେଇଛି, କୋଉଠି ଗୋଟେ ଅଖା ରଖିଥିଲା ବୁଢୀ, ତାକୁ କଣ କଲା ନା, ଖାପକିନା ମାଡି ବସିଲା ଯେ ତା ଭିତରେ ପୁରେଇକି ମୁଣି ବାନ୍ଧିଦେଲା, ତା ମୁହଁ ବାନ୍ଧିଦେଲା। ଗୋପାଳ କହିଲା ଛାଡ ମତେ, ଛାଡ ମତେ, ଛାଡ ମତେ। ବୁଢୀ କହିଲା, ଏ ଜଙ୍ଗଲକୁ ତୁ କାହା ଅନୁମତି ନେଇକି ଆଇଥିଲୁ? ଏ ଜଙ୍ଗଲ ହଉଛି ମୋର, ଏବେ ନାମ ନେ।
ସେ ବୁଢ଼ୀ ଆଉ କେହି ନଥିଲା, ସିଏ ଥିଲା ସେ ଜଙ୍ଗଲର ପିଶାଚି ଯାହାକୁ ସମସ୍ତେ ଡରନ୍ତି। ତାର ହଉଛି ମାନେ କାନ ହଉଛି ବହୁତ ବଡ଼ ବଡ଼, ତା ଆଖିରୁ ପୁରା ନିଆଁ ବାହାରିଲା, ତା ମୁଣ୍ଡରେ 2ଟା ଶିଙ୍ଗ। ଆଉ କଣ ଆଉ କହିବ, ତାକୁ ଯିଏ ଦେଖିବ ସେ ପୁରା ଡରିକି ସେଇଠିକିନା ମୂର୍ଚ୍ଛା ହେଇଯିବ। ସେ ସେଠୁ କଣ କଲା ନା, ତାକୁ ନେଇକି ଗଲା, ସେ ଅଖାରେ ଗୋପାଳ ପଇଛି, ତାକୁ ନେଇକି ଗଲା ତା ଘରେ। ତା ଝିଅ ଥିଲା, ତା ଝିଅକୁ କହିଲା ଆକୁ ରାନ୍ଧିକି ରଖ, ମୁଁ ଯାଉଛି ଦାନ୍ତ ପଚେଇକି ଆସିଲେ ଗାଧେଇ ପାଧେଇ ଖାଇବି। ତାପରେ ସେଠୁ କହିକି ଏତକ ମୁଣି ଥୋଇ ଦେଇକି ପଳେଇଲା। ସେ ଝିଅଟା କଣ କଲା ନା, ମୁଣି ଖୋଲିଲା। ମୁଣି ଖୋଲିକି ଦେଖିଲା ଯେତେବେଳେ, ଗୋପାଳକୁ ଦେଖିକି ପୁରା ଫିଦା। ଗୋପାଳ ବି ତାକୁ ଦେଖିକି ପୁରା ଫିଦା, ସୁନ୍ଦର ଝିଅଟିଏ। ଗୋପାଳ ତାକୁ ପଚାରିଲା, ତମେ ତ ଏତେ ସୁନ୍ଦର, ତମେ କଣ ସତରେ ସେ ବୁଢ଼ୀର ଝିଅ? ଝିଅ କହିଲା, ନା, ମତେ ସେମିତି ଜଙ୍ଗଲରୁ ପାଇକି ଆଣିକି ଜବରଦସ୍ତି ରଖିଛି, ମାରି ଦିଅନ୍ତା କି, ବଞ୍ଚେଇକି ରଖିକି ସମସ୍ତଙ୍କ ହତ୍ୟା କରଉଛି ମୋରି ହାତରେ। ଗୋପାଳ କହିଲା, ନା, ସେମିତି ଜମା କୁହନି, ବରଂ ଆମେ 2 ଜଣ ମିଶି କିଛି ଗୋଟେ ପ୍ଲାନ୍ କରିକି ସେ ବୁଢ଼ୀକୁ ମାରିବା। ସେ ଝିଅ କହିଲା, ମୁଁ କଣ ତା ମରଣର ମଞ୍ଜି ଜାଣିଛି କି, ସେ ବୁଢ଼ୀ କେମିତି ମରିବ, ତା ଜୀବନ ନାଟିକା କୋଉଠି ଅଛି ମୁଁ ଜାଣିନି। ପୁଅ ସେଠୁ ତାକୁ ଗୋଟେ ଉପାୟ ବତେଇଲା, କହିଲା ବୁଢ଼ୀ ଆସିଲେ ଏମିତି ଏମିତି କହିବ। ସେଠୁ କହିକି ସେ ଝିଅଟା ତାକୁ ଲୁଚେଇ ଦେଲା ପୁଅଟାକୁ। ତାପରେ ସେ ବୁଢ଼ୀ ଯେମିତି ଆସିଲା, ସିଏ ସେଠୁ କଣ କଲା ନା, ବୁଢ଼ୀ କିଛି କହିବା ଆଗରୁ ସେ ଝିଅଟା ପୁରା ବେଇ ବେଇକି କାନ୍ଦିଲା, ନାଟକ କଲା। ସେ ବୁଢ଼ୀ ସେଠୁ ଚିନ୍ତା କଲା, କହିଲା କାହିଁ ଏମିତି କାନ୍ଦୁଛୁ ଝିଅ, ତୋର କଣ ହେଇଛି, ତତେ କିଏ କଣ କହିଲା? ସେ ଝିଅ କହିଲା, ମା, ତୁ ଏତେ ଲୋକଙ୍କୁ ମାରୁଛୁ, ଯଦି କିଏ ରଗ ରଖିକି ତତେ ମାରିଦବ, ମୁଁ କଣ କରିବି, ମୁଁ କୁଆଡ଼େ ଯିବି? ବୁଢ଼ୀ ସେଠୁ ଠୋ ଠୋ ହେଇକି ହସିଲା। ପୁଅଟା ସେଠି ଶୁଣୁଥାଏ କାନ ଡେରିକି। ସେଠୁ ବୁଢ଼ୀ କହିଲା, ତୁ କାହିଁ କାନ୍ଦୁଛୁ, ତୁଚ୍ଛା କଥାକୁ ମତେ କେହି ମାରିପାରିବେନି, ମୋ ଜୀବନ ନାଟିକା ମୋ ମୁଣ୍ଡର ମଝି ଚୁଟିରେ ଅଛି, ଗୋଟେ ଧଳା ଚୁଟି ସେଇଠି ଅଛି, ସେଠିକି ଯିଏ ଉପାଡ଼ି ଦବ ଯାଇକି ମୁଁ ମରିବି, ମତେ କିଏ ମାରିବ, କାହା ସାହସ ହବ? ଏକଥା ଶୁଣିକି ସେ ଝିଅ ଆହୁରି ଜୋରରେ କାନ୍ଦିଲା। ସେଠୁ ସେ ବୁଢ଼ୀ କହିଲା, ହେଲେ ଏତେ ବୁଝିକି କହିଲି ଫେର କାନ୍ଦୁଛୁ? ସେ କହିଲା, ମୋର ବିଶ୍ୱାସ ହଉନି, ତୁ ମତେ ଭୁଲେଇ ଦେବାକୁ ମିଛ କହୁଛୁ, କହିକି କାନ୍ଦିଲା, ଜମା ଶୁଣିଲାନି। ସେ ବୁଢ଼ୀ କହିଲା, ହଉ, ମୋ କଥା ବିଶ୍ୱାସ ହଉନି, ତୁ ଏଠିକି ଆ ଦେଖେ। ସେ କହିଲା, ହଉ ଦେଖେଇଲୁ। ସେ ଯେମିତି ବସିକି ତା ମୁଣ୍ଡ ଚୁଟି ଖେଳେଇକି ଦେଖିଲା, ପାଇଲା ଯେମିତି ସେ ପୁଅଟାକୁ ଠାରିଲା। ପୁଅ ସେଠୁ ସାଙ୍ଗେ ସାଙ୍ଗେ ଆସିକି ସେ ଦଳା ଚୁଟିକୁ ଓପାଡ଼ି ଦେଲା। ସିଏ ବୁଢ଼ୀ ମରିଗଲା। ସେଇଠି ତା ମୁଣ୍ଡ 2 ଫାଳ ହେଇଗଲା, ସେ ଅସୁରୁଣୀ ବୁଢ଼ୀ ମଲା। ତାପରେ ସେ ଝିଅଟାକୁ ନେଇକି ସେ ପୁଅଟା ଆସିଲା, ବାଟରେ ବାଛୁରୀ ମିଳିଲା, ହଜିଲା ବାଛୁରୀକୁ ନେଇକି ତା ଗାଁକୁ ଫେରିଲା ଗାଈ ପାଳି ଧରିକି। ଗାଁ ଲୋକ ସବୁ ବ୍ୟସ୍ତ, କୁଆଡ଼େ ଗଲା ପିଲାଟା। ସେଠୁ ସବୁ କଥା ଜଣେଇଲା ଗାଁ ଲୋକକୁ। ଗାଁ ଲୋକ ତାକୁ ଭାରି ପ୍ରଶଂସା କଲେ। ତାପରେ ତା ମା ତାକୁ ଦେଖି ବହୁତ କାନ୍ଦିଲା, ତାପରେ ଖୁସି ହେଲା ବୋହୂ ପାଇକି। ପୁଅ ବୋହୂଙ୍କର ବାହାଘର ହେଲା। ତାପରେ ନଈ ସେପଟ ଜଙ୍ଗଲକୁ କାରବାର ହଉନଥିଲା, ତାପରେ ଆସ୍ତେ ଆସ୍ତେ ଲୋକ ସେଠି ସବୁ କାରବାର କଲେ, ଘର କରିକି ରହିଲେ। ପିଶାଚି ଠାରୁ ସେ ଜଙ୍ଗଲ ମୁକ୍ତ ହେଲା। ମୋ ଗପଟି ସଇଲା, ଫୁଲ ଗଛଟି ମଲା।